ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁ ଶିକାର କରି ଚାରିଜଣ ଗିରଫ ହୋଇଛନ୍ତି ଯାହାକି ଶିକାର କରି ଫେରୁଥିବା ସମୟରେ ଚାରିଜଣ ଶିକାରୀ ଧରାପଡ଼ିଥିବା ବେଳେ ସେମାନଙ୍କ ନିକଟରୁ ତିନୋଟି ଦେଶୀ ବନ୍ଧୁକ ଓ ବାର କେଜି ହରିଣ ମାଂସକୁ ଜବତ କରାଯାଇଛି ତେବେ ଶିକାରୀମାନେ ତିନୋଟି ହରିଣକୁ ବନ୍ଧୁକ ସାହାଯ୍ୟରେ ଶିକାର କରି ମାଂସ ବିକ୍ରି କରି ଫେରୁଥିବା ବେଳେ ଚାରିଜଣଙ୍କୁ ଗିରଫ କରିଛି ବନ ବିଭାଗ ସେମାନେ ହେଲେ ଚକ୍ରଧର ଗାଗ୍ରାଇ କେସେହୋ ବାସୁଦେବ ନାୟକ ଓ ସୁଦର୍ଶନ ନାୟକ ଏମାନଙ୍କର ଘର ଶିମିଳିପାଳ ପାଦ ଦେଶରେ ବୋଲି ଜଣାପଡ଼ିଛି ତେବେ ଏମାନେ ତିନୋଟି ବନ୍ଧୁଙ୍କ ସହିତ ଗୋଟିଏ ବାଇକ୍ରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ପଶି ବନ୍ୟଜନ୍ତୁ ଶିକାର କରିଥିଲେ ଆଉ ଏମାନେ ଫେରୁଥିବା ସମୟରେ ଶିମିଳିପାଳ ଅଭୟାରଣ୍ୟର କେନ୍ଦୁମୁଣ୍ଡି ରେଞ୍ଜ ଅଞ୍ଚଳର ଡବ୍ଲ୍ୟୁଡ଼ି ଏଇଟ୍ ଏବଂ ଡବ୍ଲ୍ୟୁ ଡି ଟେନ୍ ଅଞ୍ଚଳରୁ ଏମାନଙ୍କୁ ଗିରଫ କରିବାରେ ବନ ବିଭାଗ ସଫଳ ହୋଇଛନ୍ତି